ବହୁ ହେଲା ଡ୍ରାଇଭର। ମଞ୍ଜିଲିର ବାହାଘର ରୋହନ ସହିତ ହେଲା। ରୋହନର ଖରାପ ଅଭ୍ୟାସ ଥିଲା ମଦ ପିଇବା। ଦିନେ ରୋହନ, ମା ମୋର ଦେହ ହାତ ଗୁଡ଼ାକ କାମ କରୁନି, ମୁଁ ଖେଦକୁ କେମିତି ଯିବି? ଆରେ ପୁଅ, ଏମିତି କହନି। ତୋର ବାପା ଗଲା ପରେ ତୁ ହିଁ ଘର ଚଳେଇବା ସାହାରା। ମୁଁ ଡକ୍ଟରଙ୍କୁ ଡାକୁଛି। ଦେଖ ଭଉଣୀ, ରୋହନ ବାମପଟା କିଡନୀ ନଷ୍ଟ ହେଇଯାଇଛି। ସେ ଆଉ ଟ୍ରାକ୍ଟର ଚଲେଇ ପାରିବନି। ସମସ୍ତେ ଚିନ୍ତାରେ ବସନ୍ତି। ନିଅ ମା, ରୁଟି ଖାଇଦିଅ। ଆରେ ବୋଉ, ମୋର ତ ଭବିଷ୍ୟତ କଥା ଚିନ୍ତା ହେଲାଣି। ମୋର ଗୋଟେ ବୋଲି ପୁଅ, ସେ ବି ମା, ତମେ ଆଉ ଚିନ୍ତା କରନି। ସେ ଯେ ପର୍ଯ୍ୟନ୍ତ ଦେହ ଭଲ ହୋଇନାହାନ୍ତି ମୁଁ କ୍ଷେତକୁ ଯାଇ କାମ କରିବି। ଏମିତି କି ମଦ ପିଇକି ତାଙ୍କ ଦେହ ବହୁତ ଦୁର୍ବଳ ହୋଇଗଲାଣି। ତା ପରଦିନ କ୍ଷେତକୁ ଯାଇ କାମ କରି ସନ୍ଧ୍ୟାରେ ଫେରନ୍ତି। ଏନେ ବୋଉ, ପାଣି ପିଇଦେ। କେମିତି ରହିଲା କାମର ପ୍ରଥମ ଦିନ? ମା, କାମ ତ ଠିକ ଅଛି, ହେଲେ ମୁଁ ଯଦି ଟ୍ରାକ୍ଟର ଚଲାଇବା ଶିଖିଯାଆନ୍ତି ତାହେଲେ କାମ ସହଜ ହୋଇଯିବ। ଆରେ ବୋହୁ, ଦୁନିଆ ଲୋକ କଣ କହିବେ? ନାରୀ ହେଇକି ଟ୍ରାକ୍ଟର ଚଲାଉଛି। ମା, ଏବେ ଆମେ ଦୁନିଆ କଥା ଦେଖିବା ନା ନିଜ ଘର? ଯେବେ ଇଏ ଠିକ ହେଇଯିବେ ତ ସବୁ ଠିକ ହୋଇଯିବ। ଆରେ ବୋହୁ, ଟିକେ ଏଠିକି ଆସିଲୁ। ହଁ ମା। ବୋହୁ, ତୋ ମାମୁଁ ଆସିଛନ୍ତି, ତୁ ଡାକିଥିଲୁ ନା? ହଁ ମା, ମାମୁଁ ଆଜିଠୁ ମତେ ଟ୍ରାକ୍ଟର ଚଲାଇବା ଶିଖାଇବେ। ମଞ୍ଜିଲି ଏବେ ମାମୁଙ୍କଠୁ ଟ୍ରାକ୍ଟର ଚଳାଇବା ଶିଖିଲା। ସେ ମନ ଲଗେଇ କ୍ଷେତରେ କାମ କଲା। ଦିନେ, ମା, ତମେ ଜାଣିଛ ଏ ଗାଁରେ ସବୁଠୁ ଭଲ ଫସଲ ଆମ କ୍ଷେତରେ ହୋଇଛି। ଏ ବର୍ଷ ବହୁତ ଟଙ୍କା ଆସିବ। ହଁ। ଶାଶୁ ଖୁସି ନଥିଲେ। ସେ ଚୁପଚାପ ଯିବା ପାଇଁ ବାହାରିଲେ। ତାଙ୍କୁ ମଞ୍ଜିଲି ଅଟକାଏ। କଣ ହେଲା ମା, ତମକୁ ଖୁସି ଲାଗିଲାଣି? ବୋହୁ, ଆଜି ଡାକ୍ତର କହୁଥିଲେ ଯେ ରୋହନ ଠିକ ହେବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର। ମୁଁ ବୁଝିପାରୁନି କଣ କରିବି। ମଞ୍ଜିଲି ଚୁପ୍ ହେଇଗଲା। ତା ପରଦିନ ଶାଶୁମା ମଞ୍ଜିଲିଙ୍କ ପାଖକୁ ଆସିଲା। ବୋହୁ, ଇଏ ହେଉଛି ମୋ ଗହଣା। ଏଇ ସବୁ ତ ଗହଣା ସହିତ ମିଶେଇକି ସୁନା ଦୋକାନରେ ବିକିଦେ। ଯେତେ ପଇସା ହଉଛି ନେଇକି ଆ, ଡାକ୍ତରଙ୍କୁ ଆଜି ଦବାର ପଡ଼ିବ। ମଞ୍ଜିଲି ଗହଣା ଏବଂ ଶାଶୁର ଗହଣା ମିଶେଇକି ଦୋକାନରେ ବିକିକି ଘରକୁ ଆସିଲା। ମା, 3 ଲକ୍ଷ ଟଙ୍କା ବ୍ୟବସ୍ଥା ହୋଇପାରିଲା। ବାକି ଟଙ୍କା କେମିତି ଆସିବ? ବୋହୁ, ଆଉ ଗୋଟେ ଉପାୟ ଅଛି। ଆମକୁ ଜମି ବିକିବାକୁ ପଡ଼ିବ। ମା, କ୍ଷେତ ବିକିଦବା ତ ଖାଇବା କଣ? ଆରେ ବୋହୁ, ଆଉ ତ କିଛି ଉପାୟ ନାହିଁ। ରୋହନ ଠିକ ହେଇଗଲେ ପରିଶ୍ରମ କରି ଏମିତିକା ଜମି କିଣିଦବ। ଶାଶୁ ବୋହୂ ମିଶିକି ଜମି ବିକି ଦେଇ ସବୁ ଟଙ୍କା ନେଇ ଆସନ୍ତି। ତାପରେ ଡାକ୍ତର ପାଖକୁ ଯାଆନ୍ତି। ଡାକ୍ତର ସାହେବ, ଏ ନିଅ ସବୁ ଟଙ୍କା। ଯେମିତି ହେଲେ ବି ମୋ ପୁଅକୁ ଭଲ କରିଦିଅ। ଆପଣଙ୍କ ପୁଅ ତ ଠିକ ହେଇଯିବ, କିନ୍ତୁ 6 ମାସ ସମୟ ଲାଗେ। ଶାଶୁ ବୋହୂ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଆଉ କିଛି ବାଟ ନାହିଁ। ଯୁଆଡ଼େ ହେଲେ ଖଟିବାକୁ ପଡ଼ିବ। ଖଟିବାନି ତ ଖାଇବା କଣ? ମା, ମୋ ବାପା ମା ମୁଁ ଝିଅ ହେଲି ବୋଲି ମତେ ବେଶୀ ପାଠ ପଢ଼ାଇଲେନି, କିନ୍ତୁ ଟ୍ରାକ୍ଟର ଚଲେଇବା ଶିଖିକରି ମୁଁ କିଛି କାମ କରିବା ଲାୟକ ହେଇଗଲି। ଆରେ ବୋହୁ, ଟ୍ରାକ୍ଟର କେମିତି ଚଳେଇବୁ? ଜମି ତ ବିକିଦେଲି। ମା, ମୁଁ ଆଉ କାହା ଜମିରେ ଭଡ଼ାକୁ କାମ କରିଦେବି, କିଛି ତ ଟଙ୍କା ଆସିବ ନା। ଏଇ କଥା କହି ମଞ୍ଜିଲି କାମ କରିବା ଆରମ୍ଭ କରିନେଲା। ଯେମିତି ସେମିତି ଘର ଚଳିଲା। ମା, ପାଖ ହସ୍ପିଟାଲରେ ମତେ ଚାକିରି ଅଫର ଆସିଛି। ଟଙ୍କା ବି 4 ଗୁଣା ଅଧିକ ମିଳିବ। ଆମେ ଖାଇବା ପିଇବା, ଔଷଧ ଖର୍ଚ୍ଚ ଏବଂ ଭବିଷ୍ୟତ ପାଇଁ ରଖିପାରିବା। କିନ୍ତୁ କାମ କଣ ବୋହୁ? ମା, ମତେ ହସ୍ପିଟାଲରେ ଆମ୍ବୁଲାନ୍ସ ଚଳାଇବାକୁ ପଡ଼ିବ। ଆରେ ତୁ ତ ମୋ ବୋହୁ ନୁହେଁ, ମୋ ପୁଅ। ହଁ ପୁଅ, ଶୀଘ୍ର ଯା। ତୁ ଏ ଗାଁକୁ ଉଜ୍ଜଳ କରିଦେଲୁ। ସବୁ କାମ ଯେ କେହି କରିପାରିବ, ସେଥିପାଇଁ ଝିଅ ହେଉ ବା ପୁଅ ହେଉ କୌଣସି ଆବଶ୍ୟକତା ନାହିଁ।
ମଞ୍ଜିଲ ମନ ଲଗାଇ କାମ କରିବା ଆରମ୍ଭ କରିନେଲା। ଆଗକୁ ଯାଇ ନିଜେ ଗୋଟିଏ ଆମ୍ବୁଲାନ୍ସ କିଣିନେଲା ଏବଂ ଏବେ ତାର ସ୍ୱାମୀ ମଧ୍ୟ ଠିକ୍ ହେଇଗଲେଣି। ଆଗଠୁ ଆହୁରି ଖୁସିରେ ବଞ୍ଚିବାକୁ ଲାଗିଲେ।